दयाल हो दयाल हो दयाल। सुदय कमलं मध्ये निर्विशेष निरीहं हरिहर विधिवेद्यं योगी विद्यानगम्यं जन्म मरणं भीति भ्रंशचित स्वरूपं सकल भुवनं द्विज ब्रह्म चैतन्यानुकूलं जीवन सर्वस्व पितामोर परमाराध्य श्री श्री लक्ष्मीमा परम पूज्यपाद प्रभुपाद श्री श्री बरदांग रातुल चरण कोटि कोटि प्रणाम। आज सत्संग कर्णधार आचार्य देव परम पूज्यपाद श्री श्री दादा श्रीपाद पंकज अनंत कोटि प्रणाम। पूजनीय श्री श्री बाबा दादा श्रीपाद पद्म कोटि कोटि प्रणाम। इष्ट परिवार समस्त श्री चरण आभूमि प्रणिपात। जिते आरंभ होता है सत्संग से दिन ठार आज पर्यंत हूं एकाधिक बार संजयीकरण ही से विश्वगुरु को अनुभव करिवार सुजोग पाई आज मैं एक सुजोग ए पूर्व सुंदर भाव में भजन एवं भक्ति नैवेद्य मध्यम बहु कथा श्री श्री ठाकुर संपर्क आम जाने आई जावत चंद्रार के कथा चली थी अबारित भाव जमी शेष ना किसी कथा रखी परम दयाल श्री श्री ठाकुर दिवक आपण मन को अनुभूत करी से सामान्यतम दृष्टता मो भितर ना से ज्ञान बुद्धि बोध अनुभव अनुभूति ना मनुष्य जहाँ भल पाए कथा भावक भल लगे कथा कहवाक भल लगे कथा शुणा भल लगे से दायरे आम मैंने समस्त जी जहाँ कि आउ जी जहाँ कि होना कहीं संभव नुह कथा भितर दी परिप्रकाश करवा ठाकुर कहले कथा एपटे कथार माला कान छाड़ा आर सोने के कर्म एपटे कीर्ति जीवन उठे जाते स्वस्ति ढे स्वस्ति शांति स्वस्ति से ही कर्म भितर दी फुटी उठी थाए वास्तविक परम दयाल श्री श्री ठाकुर जो दिव्य सत्संग आज द्विप्रहर वाला सुनली जे अच्छी विषय वस्तु अच्छी से विषय वस्तु तो अनेक परिव्यापक परम दयाल श्री श्री ठाकुर जो मैंने मंत्र शिष्य से मानते विषय वस्तु टी जहाँ हूँ विवाह और सुप्रजनन ये विषय वस्तु टी अत्यंत मानने परिचित विषय वस्तु एवं ताकू नहीं अनेक किसी कथा आलाप आलोचना होती परम दयाल श्री श्री ठाकुर भावधारे जो मैंने अनुप्राणित से शब्द दीटा शब्द अच्छी गोटे बह सुप्रजनन बह गोटे कथा सुप्रजनन दीटा सारा कि अंगांगी भाव जड़ित बह शब्द टा कि भाव में प्रचलित आम मान आर्यावर्त भारत वर्ष जोटा कि पाश्चात तार प्राधान्यता मूल्यबोध दि जाए नगले भारत वर्ष मनुष्य जीवन गोटे प्रमुख पर्याय और गोटे संस्कार रूप से प्रचलित विवाह माध्यम मनुष्य हूँ जीवन रोटे पूर्णता मनुष्य लाभ कै पूर्णता पथरे गति करें से जो दसटा संस्कार अच्छी आम जो दशविध संस्कार कथा कहू आप समस्त जानते परम दयाल श्री श्री ठाकुर भी बहु भाव आलाप आलोचना रखिंट ये संस्कार विवाह संस्कार गोटे शेष संस्कार एवं प्रारंभ संस्कार परम दयाल श्री श्री ठाकुर कहते मनुष्य जन्म होला विवाह तार संस्कार शेष होता है साधारण भाव में आईटि आरंभ होता है विवाह भितर दे मानने जो गर्भाधान संस्कार आरंभ होता है अतएव यहाँ प्रारंभ और यहाँ शेष यहाँ गोटे शिशु स्वीकृति लाभ कर बेदरे ऋषि मुनि ऋषि मैंने कही जाइंट तेज गोटे जदि छुआटे तार पारिपार्श्विकर मान स्थित को सी लक्ष्य कै से जानी था मनुष्य गोटे बह हुए छोट पाटा बह हुए सी तंगसाथी मान सहित देखे आम देखु तंगसाथी मान सांगे से मिसिक गोटे धूली धूली घर जो खेलु थाए से घर करुए कंडे आनिकर बाघर करुए उत्सव भली मैंने बाली गोड़ी मानते धूल बालिक रांधिक भात तरकारी विभिन्न प्रकार सामग्री करी किसी करे एटा ए जो सब करे ए विवाह से पिलाटा कौन से जानी थाए जे पिला जो छोट बेले खेलु थाए बो बो का खेल खेलु थाए बर कन्या आने की विवाह करुए कंडे तैयारी करी एवं सी कौन जानी था प्रकृत बाहर गोटे धूली मानते खेल घर नुहे यहाँ गोटे खेल नकल भावि थाए सी कदापि भावि न थाए से अज्ञान कथा आम कहू कि आम भी जो मैंने अच्छा कौन प्राप्त वयस्क जो मैंने समस्ते आम कौन प्रकृत जानचे हूँ बह कौन बोली पचर जाऊ बहटा कौन बोली बह पूर्व जानी था आम बह पूर्व प्रत्येक प्राप्त वयस्क
ଏ ଯୋଉ ପୁଅ ବା ଝିଅ ଏମାନେ ଆମେ ଥିରେ ଗୋଟେ ବିବାହକୁ ନେଇକି ବହୁତ ଗୋଟେ ସୁନେଲି କଳ୍ପନା ଆମେ ସୌଧ ତିଆରି କରିଥାନ୍ତୁ, ଗୋଟେ ଯେମିତି ତାସ ଘର ତାସରେ ତିଆରି ଗୋଟେ ସୌଧ ଭଳିଆ ଆମ ମନରେ ଖାଲି କଳ୍ପନା ଜଳ୍ପନା ବିବାହକୁ ସୁନେଲି କଳ୍ପନା ଯୋଉ ଜାଗି ଉଠିଥାଏ ଆମ ଭିତରେ ସମସ୍ତେ ବିବାହର ଗୋଟେ ପ୍ଲସ୍ ସାଇଡ୍ଟାକୁ ଆମେ ଦେଖିଥାନ୍ତି, କ'ଣ ଏ ବିବାହ ହବ ଏମିତି ଗୋଟେ ସୁନ୍ଦରୀ ବୋଉ ଏଟା ଝିଅଟେ ବାହା ହେବି ବା ସୁନ୍ଦରୀ ଗୋଟେ ସୁନ୍ଦର ଗୋଟେ ବର ବାହା ହେବି ଏବଂ ଛୋଟ ମୋ ଛୋଟିଆ ପରିବାରଟେ ହବ ମୋତେ ପରିବାର କେତେ ଗୋଟେ କେତେ କେତେ ସୁନେଲି କଳ୍ପନା ସବୁ ଆମେ କଳ୍ପନାର ସୌଧ ଗୋଟେ ଆମେ ତିଆରି କରିଥାଉ, କିନ୍ତୁ ଆଜି ଯଦି ପ୍ରକୃତରେ ଆମେ ସେଇ ସମାଜଟାକୁ ଟିକେ ଆମେ ଅବଲୋକନ କରୁ ପର୍ଯ୍ୟବେକ୍ଷଣ କରୁ ତାହେଲେ କିନ୍ତୁ ବିବାହ କରିଯାଇଥିବା ଯିଏ ଲୋକଟା ବିବାହ କରିସାରିଛି ତାକୁ ବି ପଚାରିବେ ଭାଇ କଣ ବିବାହ କଥା କଣ ଘଟଣା ବୋଲି, ଭାଇ ଭାଇ ଜମା ସେ ରାସ୍ତାରେ ପହଞ୍ଚ ନାହିଁ, ଭାଇ ଜମା ସେ ରାସ୍ତାରେ ପହଞ୍ଚ ନାହିଁ, ବଡ ମାନେ ଜଟିଳ ପଥ ସେଟା, ବଡ କଣ୍ଟକ କଣ୍ଟକୀର୍ଣ୍ଣ ପଥ ସେଟା, ଦିଲକା ଲଡ଼ୁ ଯୋଉ ଖାଏ ଖାଏ ହେଁ ଓ ପସ୍ତା ହେଁ, ଯୋ ନେଇ ଖାଇବା ଓ ବି ପସ୍ତାଇବା, ଯିଏ ମାନେ ମାନେ ଦିଲକା ଲଡ଼ୁ ଯିଏ ଖାଇଛି ସେ ପସ୍ତଉଛି, ଯିଏ ନ ଖାଇ ସେ ମଧ୍ୟ ପସ୍ତଉଛି, ବିବାହ ନ କରିଥିବା ଲୋକଟା ଶୁଣିଲି କଳ୍ପନା କଳ୍ପନା ଭାସିକିରି ବିବାହର ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ଆନନ୍ଦତି ସଜ୍ଜରେ, ଆଉ ଯିଏ ବିବାହ କରିସାରିଛି ତାକୁ ଯଦି ପଚରାଯାଏ ସିଏ ଏଇଭଳିଆ କଥା କହେ ଭାଇ ସେ ରାସ୍ତା ଭିତରୁ ପସ୍ ନେଇ ଆଉ, କିନ୍ତୁ ପ୍ରକୃତ ତ ନିୟମ ସେଟା ନୁହଁ, ଏଟା ତ ଗୋଟେ ପ୍ରକୃତିର ସ୍ୱାଭାବିକ ଯେ ଗୋଟେ ନିୟମ ସେଟା ଯେ ସେ ନାରୀ ଆଉ ପୁରୁଷ ଏମାନେ ପରସ୍ପର ପ୍ରତି ଆକୃଷ୍ଟ ହେବେ ଏବଂ ସେମାନଙ୍କର ପରସ୍ପର ପ୍ରତି ଯୋଉ ମିଳନର ଗୋଟେ ଝୁଙ୍କ ମିଳନର ଯୋଉ ଗୋଟେ ଆକୁଳତା ଏଟା ନିଶ୍ଚିତ ଭାବରେ ତାକୁ କିଏ ଅସ୍ୱୀକାର କରିପାରିବେ, ଆମେ ସମସ୍ତେ ତାକୁ ଅନୁଭବ କରିଛୁ, ଯୋଉଟାକୁ ଆମେ କହୁ କ'ଣ ଇଟ୍ ଇଜ୍ ନଥିଂ ବଟ୍ ଏ ବାୟୋଲୋଜିକାଲ ନିଡ୍ ବୋଲି ଆମେ କହୁ, ଏଟା ଗୋଟେ ଶାରୀରିକ କ୍ରୀଡ଼ା ବା ଏଇଟା ଗୋଟେ ମାନେ ସୃଷ୍ଟିର ନିୟମ, ପୁଅଟେ ଝିଅଟା ପ୍ରତି ଆକର୍ଷିତ ହବ, ପ୍ରକୃତି ପୁରୁଷ ଯେମିତି ମିଳନ ସେଇଭଳି ଭାବରେ ପ୍ରକୃତି ପୁରୁଷ ଏ ମଧ୍ୟ ପୁରୁଷ ଆଉ ନାରୀ ଉଭୟ ଉଭୟ ସଂସ୍ପର୍ଶରେ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକୃତି, ଏଟା ଗୋଟେ ସୃଷ୍ଟିର ନିୟମ ସେଟା, କିନ୍ତୁ ଏଇ ପ୍ରକ୍ରିୟାରେ ଯେ ମିଳନ ପ୍ରକ୍ରିୟା ଯେ ଗୋଟେ ନୀତି ବା ନିୟମକୁ ନିୟମ ଦ୍ୱାରା ସମ୍ଭୁତ ଏ କଥାକୁ ଆମେ କେହି ଚିନ୍ତା ବି କରୁନା, କିଏ କୁହନ୍ତି ଯେ ପ୍ରକୃତି ନାର ମାନେ ଯୋଉ ଆବେଗଟା ଆମର ସାମାଜିକ ସ୍ୱୀକାର କିଏ କହେ ବା କିଏ କୁହନ୍ତି କ'ଣ ଘରକୁ ଘର ନଥିଲେ ସୁନ୍ଦର ଦେଖାଯାଏ, ବିବାହ ନକଲେ ଜୀବନର ପୂର୍ଣ୍ଣତା ଆସେନି, ଏମିତି ଅନେକ ଅନେକ କଥା ଯେତେବେଳେ ଆମେମାନେ ସମସ୍ତେ ଆଲୋପ ଆଲୋଚନା କରି ଦେଖୁ, ଗୋଟେ କଥା ହେଲା ଗୋଟେ ପୁରୁଷର ନାରୀ ପୁରୁଷ ଆଉ ନାରୀର ଯୋଉ ମିଳନ ତାର ଯୋଉ ବୈଧି ଅନୁଷ୍ଠାନ ଠାକୁର କହୁଛନ୍ତି ସେଇଟା ହିଁ ବିବାହ ବୋଲି ଆମେ କହୁ, କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଚିନ୍ତା କରି ଦେଖିବା, ଯଦି ସେଟା ପ୍ରକୃତରେ ପୁରୁଷ ଆଉ ନାରୀର ଗୋଟେ ପରସ୍ପର ପ୍ରତି ଯୋଉ ମିଳନର ଝୁଙ୍କ ଥାଏ ସେ ଝୁଙ୍କଟାକୁ ବୈଧିସମ୍ମତ ବିଧିସମ୍ମତ ଭାବରେ ତାକୁ ବିହିତ ଭାବରେ ଯଦି ମଣିଷ ଅନୁଷ୍ଠିତ ଅନୁଷ୍ଠାନ କରେ ତାହେଲେ କିନ୍ତୁ ହବ, ଯଦି ବୈଧି ମିଳନ ନ ହୁଏ ତା ଅବୈଧ ତା ଅନିୟମ ତା ବିଧିସମ୍ମତ ନୁହେଁ ନା ନାହିଁ, ଏଠାରେ ଆଉ ଗୋଟେ କଥା ଯଦି ଆମେ ଚିନ୍ତା କରି ଦେଖିବା ସେଟା କ'ଣ, ଧର ଦଶରା ଯୋଉ ଆମେ ଗୋଟେ ଗାଈ ଯେତେବେଳେ କିଣୁ ବା ଗୋଟେ କିଛି ବିଜନେସରେ ଗୋଟେ ପାର୍ଟନର ଠିକ ଆମେ କରୁ ବା କୋଉ ଜାଗାରେ ଆମେ ଗୋଟେ କିଛି ମାନେ ଜିନିଷ କିଣିଲେ ତା ସମ୍ପର୍କରେ ବହୁ ଆଗରୁ ଆମେ ତା ବିଚାର ବିମର୍ଶ କରୁ, ଯୋଉମାନେ କିଣିଛନ୍ତି ବା ଯୋଉମାନେ ସେ ରାସ୍ତାରେ ଆସିଛନ୍ତି ଯୋଉମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କ ସାଙ୍ଗରେ ପରାମର୍ଶ ବିଚାର ବିମର୍ଶ କଲା ପରେ ଏବଂ ତାର ଭଲ ମନ୍ଦକୁ ବିଚାର କରିକିରି ଆମେ ତାକୁ ଗୋଟେ କିଣିଥାଉ, ଯଦି କାହିଁକି ଏଇଥିପାଇଁ ବିଚାର ବିମର୍ଶ କରୁ, ଯଦି ଗୋଟେ ବଳଦଟେ କିଣିଦେଲି ବା ଗୋଟେ ଗାଈ କିଣିଦେଲି ସେ ଠକାମିରେ ପଡିଗଲି, ଗାଈଟା ହଉଛି ଠିକ କ୍ଷୀର ନଦେଲା, ବଳଦଟେ ଠିକ ଭାବରେ ହଳ କରି ନପାରିଲା, ତା ଯାହାର ଯାହା ହଉଛି ଲକ୍ଷ୍ୟ ତା ଯଦି ପରିପୂର୍ଣ୍ଣ ନହେଲା ତାହେଲେ ଆମେ ଲସ୍ରେ ପଡିଯାଉ, ଆମେ କ୍ଷତିରେ ପଡିଯାଉ, ଆମେ ଗୋଟେ ଚିନ୍ତା ଚିନ୍ତା ଭିତରେ ପଡିଯାଉ, ଆମ କିଛି ମାନସିକ ମାନେ ଅସୁବିଧା ସୃଷ୍ଟି ହୁଏ, ମାନସିକ ଆର୍ଥିକ ସବୁକିଛି ହେଇଯାଏ, ଗୋଟେ ଏମିତିକି ଗୋଟେ ଚାକର ଯଦି ଆମେ ରଖୁ କେତେବେଳେ ଗୋଟେ ଯଦି ସର୍ଭାଣ୍ଟ ଆମେ କିଛି ରଖିଲୁ ସେ ସର୍ଭାଣ୍ଟର ନେଚର କେମିତିଆ, ସେ କାହା ଘରେ ଥିଲା ଆଗରୁ କୋଉଠି କାମ କରୁଥିଲା କଣ ନାହିଁ, କେତେ କଥା ଆମେ ବିଚାର କରୁ, କିନ୍ତୁ ଗୋଟେ ଜୀବନ ସାଥୀ ଯେତେବେଳେ ଚୟନ କରନ୍ତି ପରମଦାଲ ଶିଶୁ ଠାକୁର ଏଇ ମୂଳ କଥା ଉପରେ ହାତ ପକେଇଛନ୍ତି, ତାକୁ ମଣିଷର ବୋଧକୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି ଆଉ କିଛି ନୁହଁ, ଶିଶୁ ଠାକୁର ବିବାହ ସମ୍ପର୍କରେ ବହୁ କଥା କହିଦେଇଛନ୍ତି ଆଉ ଅନ୍ୟମାନେ କହିନାହାନ୍ତି ବା ଶାସ୍ତ୍ର ପୁରାଣରେ ନାହିଁ ତ ସେ କଥା ନୁହଁ, କିନ୍ତୁ ଠାକୁର ତାର ଗୋଟେ ମୂଳର କାରଣଟାକୁ ତାର ବୋଧଟାକୁ ମଣିଷ ପାଖରେ ସ୍ପଷ୍ଟ କରିଯାଇଛନ୍ତି, ବିବାହ ବୋଲି ଆମେ ସମସ୍ତେ କହୁଛୁ କିନ୍ତୁ ବିବାହର ପ୍ରକୃତ ତତ୍ତ୍ୱଟା କ'ଣ, ମଣିଷର ମନ ଭିତରେ ମଣିଷର ଆବେଗ ଭିତରେ ମଣିଷର ଚିନ୍ତାଧାରା ଭିତରେ ଯଦି ତା ଗୁଣ୍ଠି ହେଇଯାଏ ନା ତା ବିବାହକୁ ତୁମେ ଖେଳନା ବୋଲି ଭାବନି, ସବୁ ଏମିତି ଅନେକ କଥା କହିଛନ୍ତି ଆମେ ଜାଣିଛୁ ସମସ୍ତେ, ତେଣୁ ଏଇ ଯୋଉ ମାନେ ଜୀବନ ସଙ୍ଗିନୀ ବା ସଙ୍ଗୀ ବା ଗୋଟେ ସଙ୍ଗିନୀ ବା ଗୋଟେ ବର ବା ଗୋଟେ କନ୍ୟା ପରସ୍ପର ଯୋଉ ଲାଇଫ ପାର୍ଟନର ଆମେ ବାଛନ୍ତି ଚୟନ କଲାବେଳେ ଏ ବିଚାରବୋଧ ଆମର କୁଆଡେ ଯାଇଥାଏ, ଶାସ୍ତ୍ର ଲେଖା ହେଇଯାଇଛି ଶାସ୍ତ୍ରକୁ ବିକୃତ କରିକି ଆମେ ଶୁଣୁ, କିଏ କହୁଛି କନ୍ୟା ବର ଏତେ ରୂପମ ନାଇଁ, କନ୍ୟା ବରକୁ ସୁନ୍ଦର ସବୁ ଦେଖନ୍ତି, ଆମେ କେତେଟା ଲୋକ ସେ ଗୁଣକୁ ଦେଖୁଛନ୍ତି, ଆଉ ସେ ସୁନ୍ଦରତା ସୁନ୍ଦର ଯୋଉ ଯାହା ପ୍ରତି ମଣିଷ ଆକୃଷ୍ଟ ହୁଏ ସେଟା ଯେ ରହେ ନାହିଁ ଏଟା ମଣିଷ ଭଲ ଭାବରେ ଜାଣିଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଏଇ ଭଲ ପାଇବାର ମୋହରେ ଆସକ୍ତ ହେଇ ମଣିଷ ଯୋଉ ଅନ୍ତର୍ନିହିତ ଯୋଉ ତା ଶାରୀରିକ କ୍ଷୁଧାଟା ଅଛି
ତାରତସ ମନ ହୁଏତ ହେଇଯାଇପାରେ। ଆଉ ସେଥିପାଇଁ ଯୋଉ ନୀତି ବା ନିୟମ ବିଧି ବା କୁଳ କୃଷ୍ଟି ଯାହା କିଛି କୁହନ୍ତୁ ସଂସ୍କାର ଐତିହ୍ୟ ବଂଶଗତ ସଦୃଶତା ବା ରୁଚି ଆଚାର ଯାହା ଆଚରଣ ଯେମିତି ଯାହା କିଛି ଅଛି ଏମିତି ବହୁ ପ୍ରମୁଖ ଦିଗ ପ୍ରତି ଲକ୍ଷ୍ୟ ରଖିବା ଉଚିତ ଯୋଉଟାକୁ ଆମେ ଆଜିର ସମାଜ ଏଇ ସଭ୍ୟ ସମାଜ ସଭ୍ୟତାର ଦ୍ୱାହି ଦେଇକିରି ଅନ୍ତତଃ କଣ କରୁଛି ନା ସେଥିରୁ କ୍ଷାନ୍ତ ହଉଛି ତାକୁ ପାଖରେ ତାକୁ ସିଏ ନେଗ୍ଲିଜିବୁଲ ମନେ କରୁଛି ତାକୁ ସିଏ ବିଶେଷ ମାନେ ପ୍ରାଧାନ୍ୟ ଦଉନି ଗୌଣ କରୁଛି। ଠାକୁର କହିନାହାନ୍ତି ସିଭିଲାଇଜେସନ ଇଜ୍ ଏ ଡିଜିଜ୍ ଅଲ୍ଟିମେଟମ୍ ଅଫ୍ ହଉଛି ଡେଥ୍ ସଭ୍ୟତା ଗୋଟେ ରୋଗ ଯାହାର ଶେଷ ପରିଣତ ହଉଛି ମୃତ୍ୟୁ। ଅତଏବ ଏଇ ଯୋଉ ସଭ୍ୟତାରେ ଅନ୍ଧ ହେଇକିରି ଆମେ ଯୋଉ ମାନେ କଣ କରୁଛୁ ଭୁଲ କରିପାରୁଛୁ ତାର ଫଳସ୍ୱରୂପ ଆମେ ସଂସାରରେ ଦେଖିବାକୁ ପାଉଛୁ ବିବାହ ବିବାହକୁ ନେଇକିରି ଯୋଉ ସବୁ କଳ୍ପନାର ସୌଧ ଗଢା ଯାଇଥିଲା କିଛି ଦିନ ବିବାହର କିଛି ଦିନ କିଛି ବର୍ଷ କିଛି ମାସ ଭିତରେ ତା ବିଚ୍ଛେଦରେ ପରିଣତ ହେଉଛି। କେତେବେଳେ ମତାନ୍ତର ହଉଛି ତ କେତେବେଳେ ମନାନ୍ତର ହଉଛି ହତ୍ୟା ପରି ବହୁ ପ୍ରକାରର ମାନେ ଭୟଙ୍କର ପରିଣତି ମଧ୍ୟ ସୃଷ୍ଟି ହଉଛି। ସେଇଥିପାଇଁ ସେ ଠାକୁର କହିଲେ ଯୋଉ କଥା କହୁଥିଲି ଟିକେ ଆଗରୁ ପିଲାମାନଙ୍କ ଯୋଉ କ୍ଷେପା କହିଲେ ବିବାହଟାକୁ ଖେଳନା ବୋଲି ଭାବ ନାହିଁ ଯାହା ଭିତରେ ତୁମ ଜୀବନ ଆଉ ଜନନ ଜଡିତ ଅଛି। ପୁଣି ଠାକୁର ସେ ବିବାହ ସମ୍ପର୍କରେ ଗୋଟେ ମୁଖ୍ୟମ ବାଣୀ ଦେଇଛନ୍ତି ଆମେ ସମସ୍ତେ ପ୍ରାୟ ଗୁରୁ ଭାଇମାନେ ତାକୁ ଜାଣିଛୁ। ତାର କହିଲେ ଉନ୍ନୟନ ଆଉ ସୁପ୍ରଜନନ ଏଇ ତ ବିଏରେ ମୂଲ ଯେମିତି ତେମନି କରେ ବିଏ କରିଷ୍ଣାକୁ ଭୁଲ ଉନ୍ନୟନ ଆଉ ସୁପ୍ରଜନନ ଏଇ ତ ବିବାହର ମୂଳ ଯେପରି ସେପରି କରି ବିବାହ କର ନାହିଁ ଆଉ ଭୁଲ ଭୁଲ। ଅତଃ ଏଇ ବିବାହ ମଣିଷ ଯଦି ପଟ ଜୀବନର ପଟ ପରିବର୍ତ୍ତନ କରିଥାଏ ବିବାହ ପୂର୍ବରୁ ମଣିଷର ଯୋଉ ଦୁଇଟି ପ୍ରମୁଖ କଥାକୁ ପୂରଣ କରିଥାଏ ସେଟା ଗୋଟେ କଣ ଗୋଟେ ହେଲା ଉନ୍ନୟନ ଆଉ ଗୋଟେ ହଉଛି ସୁପ୍ରଜନନ। ଗୋଟେ ମାନେ ଜୀବନର ସମସ୍ତ ପ୍ରକାର ଉନ୍ନତି ହବ କି ଅବନତି ହବ ତାହା କିନ୍ତୁ ଏ ବିବାହର ତା ନିର୍ଦ୍ଧାରିତ କରିଥାଏ ଆଉ ସୁପ୍ରଜନନ ଯୋଉଟା କଥା ଆଜି ଆଜି ବିଷୟବସ୍ତୁ ବି ରଖାଯାଇଛି ସୁପ୍ରଜନନ ଗୋଟେ ଭଲ ଜାତକ ସମାଜକୁ ଦବା ପରିବାରକୁ ଦବା ପରିବେଶକୁ ଦବା ନାଇଁ ଏଇ ଯୋଉ ସୃଷ୍ଟି କରି ମାନେ ଏ ସୃଷ୍ଟିଧାରାକୁ ଅବ୍ୟାହତ ରଖିବା ସେଥିପାଇଁ ନାରୀ ପୁରୁଷ ତାଙ୍କର କଣ କରନ୍ତି ବିବାହ ସମୟରେ ସଂକଳ୍ପ କରିଥାନ୍ତି। ବ୍ରାହ୍ମଣ ତ ମନ୍ତ୍ର ପଢେଇଦିଏ ସେ ମନ୍ତ୍ର ପାଖରେ ଆମର କାହାର ଲକ୍ଷ୍ୟ ନଥାଏ ସେ କଣ ପଢିଯାଉଛି କଣ କରୁଛି କେମିତି ବିବାହଟା ଜଲ୍ଦି ଜଲ୍ଦି ସରିଯାଉ ଏସବୁ କରୁ କିନ୍ତୁ ସେଇ ମନ୍ତ୍ର ଶ୍ଳୋକ ଯୋଉ ଉଚ୍ଚାରଣ କରାଯାଏ ତା ଭିତରେ କେତେ ଯେ କଥା କହି ଦିଆଯାଇଥାଏ ସେ କଥା ଗୁଡା ପ୍ରତି ଆମର ସାମାନ୍ୟ ଭୃକ୍ଷେପ ନଥାଏ ବୁଝିବାର ଜୁ ବି ନଥାଏ ଆଗ୍ରହ ବି ନଥାଏ କହିବା କଥା। ଅତଏବ ଏଇ ଯୋଉ କଥା କହୁଥିଲି ନାରୀ ପୁରୁଷ ବିବାହ ସମୟ ଯୋଉ ସଂକଳ୍ପ ଆମେ କରିଥାନ୍ତି ସେ ଯୋଉ ଦିଟା ସତ୍ତା ସେ କଣ କରନ୍ତି ଯେ ଗୋଟିଏ ଦିଟା ସତ୍ତା ଦିଟା ଶରୀର କିନ୍ତୁ ଗୋଟିଏ ସତ୍ତା ଆମେ ଆମେ ଆଜି ଦିଟା ଶରୀର ମିଶିକିରି ଗୋଟିଏ ସତ୍ତା ହେଇଯିବା ଗୋଟିଏ ସତ୍ତା ହେଇଯିବା ମାନେ ସ୍ୱାମୀ ସ୍ତ୍ରୀଙ୍କର ଜୀବନଟା ଯୋଉ କୁହାଯାଏ ଅର୍ଦ୍ଧାଙ୍ଗିନୀ ମାନେ ଅଧା ଅଙ୍ଗ ଗୋଟିଏ ଗୋଟିଏ ଜୀବନ ହେଇଯିବା ଦିଟା ଜୀବନ ମିଶିକି ଗୋଟେ ଜୀବନ ହେଇଯିବା ଦିଟା ଦେହ ଥାଇ ରହିପାରେ କିନ୍ତୁ ଗୋଟିଏ ସତ୍ତା ଉଦ୍ଭିନ୍ନ ହେଇଉଠିବା ଦୁଇ ଦେହ ଏକ ସତ୍ତା ନା ନାହିଁ। ତେଣୁ ଏଇ ଯୋଉ ଭାବରେ ସଂସାର ଆମେ ଯୋଉଭଳି ପରିଚାରିଛୁ ଆମେ ଆଜି ସେଥିରୁ କିନ୍ତୁ ପ୍ରକୃତରେ ଏଇ ସଂକଳ୍ପଟା ଯେ କଣ ତାର କିଛି ମୂଲ୍ୟବୋଧ ଅଛି ବହୁ କଥା ବହୁ କଥା ତାପରେ କହୁଛନ୍ତି ୟାର କାରଣ କଣ ତୁମେ ଜାଣିନ ଯେପର୍ଯ୍ୟନ୍ତ ଯେ କାହିଁକି ସବୁ ମନ୍ତ୍ରପାଠ କରାଗଲା ବୈଦିକ ରୀତିରେ ବି ବିବାହ ଆଜି ହଉନି ବୋଲି କଥା ନାହିଁ ବିବାହ ମାନେ ବେଦିରେ ମନ୍ତ୍ରପାଠ କରିକିରି ଯୋଉ ମଙ୍ଗଳ ସବୁ ଆରତୀ କରାଯାଏ ସେଥିରେ କଣ ଆମେ ମାନେ ହୁଏନି କଣ ତା ପରବର୍ତ୍ତୀ କଣ ବିବାହ ବିଚ୍ଛେଦ ହଉନି ତାର କାରଣଟା ଆମକୁ କାହାକୁ ଜଣା ନାହିଁ ପରମ ଦାଲ ଶିଶୁ ଠାକୁର ସେଥିପାଇଁ କହୁଛନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ କହିଛନ୍ତି ତାର କହିଲେ କାର ବୋଉ କାର ଘରେ ଗେଛେ ତାଇ ଇଣ୍ଡଷ୍ଟ୍ରି ଥେମେ ଗେଛେ କାର ବୋଉ କାର ଘରକୁ ପଳେଇଛି ତେଣୁ ଇଣ୍ଡଷ୍ଟ୍ରିଟା କମିଯାଇଛି। ଅତେ ଏଇ ଯୋଉ ବିରାଟ ଗୋଟେ ଜନନ ବିଭ୍ରାଟଟା ଯୋଉ ମାନେ ବିବାହ ବିଭ୍ରାଟଟା ମଣିଷ ଭିତରେ କଣ କରିଛି ମଣିଷକୁ ଯଦି ମଣିଷ ପରିବର୍ତ୍ତେ ସେ ଗୋଟେ ମଣିଷ ଦେହ ଧାରି ଗୋଟେ ପଶୁ ଗୁଡାକୁ ସିଏ ଜନ୍ମ ଦଉଛି କାରଣ ବିବାହର ତ ଲକ୍ଷ୍ୟ ହେଲା ସୁପ୍ରଜନନ ବା ସୁଜାତକ ସୃଷ୍ଟି କରିଦେବାଟା ସେ କଣ ହଉଛି ନା ଏଇ ବିଭ୍ରାଟ ଯୋଗୁ କଣ ହେଇଯାଏ ନା ବିବାହର ମାନେ ପ୍ରକୃତ ମର୍ମଟା ଯାହା ପ୍ରକୃତ ଅର୍ଥଟା ଯାହା ତା ପାଖରୁ ମଣିଷ ଆମେ ସମସ୍ତେ କଣ କରନ୍ତି ମାନେ ଦୂରେଇ ଯାଆନ୍ତି। ଶ୍ରୀ ଠାକୁର କହୁଛନ୍ତି ନହେଲା ଏବେ ଏଇ ମହାମନୀଷୀ ମାନଙ୍କର ମହାନ ସବୁ ଯୋଉ ଗୁଣ ଆମେ ଦେଖିଛୁ ଆଜି ଯେ ବିବାହ ଆମେ କରୁଛୁ ତା ନୁହଁ ଏ ବିବାହ ବହୁ ଆଗରୁ ଥିଲା ଆଉ ବିବାହର ପରିଣତି ଭିତରେ ବହୁ ବଡ ବଡ ଲୋକ ଆପଣ ଚିନ୍ତା କରିପାରିବେ ନାହିଁ। ସେଦିନ ଗୋଟେ କଥା ପ୍ରସଙ୍ଗରେ ମନେ ପଡେ ମୋର ଏ ଆଲୋଚନା ଭିତରେ କହି ରଖେ ମାନେ ଇଲେକ୍ସନ କମିଶନର ବହୁତ ହଉଛନ୍ତି କିନ୍ତୁ ସିଏ ଏମିତି ଡାଇନାମିକ ଲୋକ ଥିଲେ ଯିଏକି ମାନେ ସାରା ଯୋଉ ସବୁଠି ମାନେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉଟା ଥିଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ କିନ୍ତୁ ତାଙ୍କର ଜ୍ଞାନ ତାଙ୍କର ଏବଂ ସାହସ ସାହସିକତାକୁ ନେଇକିରି ସମସ୍ତେ କିନ୍ତୁ ତାଙ୍କୁ ଭୟ କରୁଥିଲେ ଏତେ ତାଙ୍କର ଜ୍ଞାନ ଥିଲା। ତ ଯାହା ହଉ
ସିଏ ଦିନେ ଗୋଟେ ଟିଭିରେ ଦଉଥାନ୍ତି କଣ ଆମର ସାକ୍ଷାତକାର ଦଉଥାନ୍ତି, ମୁଁ ସେଟା ଶୁଣିଥିଲି ଯେ ସେଠି କହୁଛନ୍ତି ବା ତାଙ୍କୁ ପଚାର ପ୍ରଶ୍ନ ହଉଛି ଇଣ୍ଟରଭ୍ୟୁରେ, କହୁଛନ୍ତି ଆଚ୍ଛା ଆପଣ ଯେଭଳି ସବୁ ଆକ୍ସନ ନଉଛନ୍ତି ବର୍ତ୍ତମାନ ଯେଭଳି ଭାବରେ ଆପଣ ସବୁ ରାଜନୀତି ଦଳ ମାନେ ଆପଣଙ୍କ ପ୍ରତି ମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏକଥା କହିଲା ବେଳେ ସେଠି ସେ କହୁଛନ୍ତି ଯେ ପ୍ରକୃତରେ ଆପଣ କଣ କାହାରିକି ଭୟ କରନ୍ତିନି, କହିଲେ କିଏ କହିଲା ଭୟ କରେନି ବୋଲି, ମୁଁ ଭୟ କରେ ନା କୋଉଟାକୁ ନା ଦିଟା ଜିନିଷକୁ ଭୟ କରେ ନା କୌଣସି ଦିଟା ଜିନିଷ ମୁଁ ଟିକେ କାନି ଦେଲି, ଏତେ ବଡ ଲୋକ ଏତେ ବଡ ମାନେ ଯୋଉଟା କଣ ଦୁର୍ବାର ସାହସିକତାର ମଣିଷ କାହାକୁ ଭୟ କରନ୍ତି, ପ୍ରଥମେ କହୁଛନ୍ତି ମୁଁ ଭୟ କରେ ଭାରତର ସମ୍ବିଧାନକୁ କଥା ଯୋଉଠି ନୀତି ବା ନିୟମ ଗୁଡାକ ଲେଖା ହେଇଛି, ମୁଁ ଭାବିଲି ଭଲ କଥାଟା ନୀତିକି ମାନିଲେ ନୀତି କାହା ବାଧ୍ୟ କରେନି, ଯୋଉମାନେ ନୀତି ମାନନ୍ତି ସେମାନେ କିନ୍ତୁ କଣ ହୁଅନ୍ତି ସେମାନେ ତାର ଫଳର ଅଧିକାରୀ ହୁଅନ୍ତି, ନୀତି ମାନିବା ଉଚିତ। ଆଉ ଦ୍ୱିତୀୟରେ କହିଲେ ମୋ ସ୍ତ୍ରୀ କି, ମତେ ହସ ଲାଗିଲା, ମୁଁ କହିଲି ଆରେ ତାଙ୍କ ଏତେ ବଡ ଲୋକଟା ପୁଣି ସ୍ତ୍ରୀ କି ଭୟ କଲା କେମିତି, ଭୟ କରୁଛନ୍ତି କେମିତି, ସେଠି ସେ ଗୋଟେ ଗୋଟେ କଥା ଖାଲି କହିଲେ ସେଥିରେ ହସିଲେ ବୋଧେ ନିଜେ, କହିଲେ ମୁଁ ଏଇଥିପାଇଁ ଭୟ କରେ ଯୋଉ ଦିନ ଦେଖିଛି ମୋ ଘରେ ସ୍ତ୍ରୀଙ୍କ ସହିତ ଟିକେ ମନାନ୍ତର ହେଇଛି ବା ମତାନ୍ତର ହେଇଛି, ଏବଂ ସେଦିନ ସାରା ମୁଁ ଯାଇକି ମୋ ଅଫିସରେ ଯୋଉ କାମ କିଛି କରିଛି ସବୁ କାମ ଗୁଡା ମୋର ଡିଫେକ୍ଟିଭ ହେଇଛି, ସବୁ କାମ କୋଉ କାମଟା ଠିକ ଭାବରେ ହେଇପାରୁନି, ମନ ଯୋଉଠି ଲାଗିପାରୁନି, ମନରେ ସବୁଠୁ ଅଶାନ୍ତି ସୃଷ୍ଟି ହେଇଛି। ଏଇ ଯୋଉ କଥାଟା ଏଇ କଥା ଯଦି ଆମେ ଚିନ୍ତା କରି ଦେଖିବା, ଜଣେ ଥିଲେ ଆପଣ ଦାର୍ଶନିକ ଥିଲେ ବିରାଟ ବୈଜ୍ଞାନିକ ଦାର୍ଶନିକ ମଧ୍ୟ ଲିଓ ଟଲଷ୍ଟୟ, ମାନେ 82 ବର୍ଷରେ ଏତେ ବଡ ଜ୍ଞାନୀ ଲୋକ ଏତେ ବଡ ଲେଖି ଏତେ ଗୁଡ଼ିଏ ଇଂଲିଶ କବିତା ଠୁ ଆରମ୍ଭ କରି ଏତେ ଗୁଡ଼ିଏ ମାନେ ଫିଲୋସଫି ତାଙ୍କ ଭିତରେ ଅଛି, ସେ କିନ୍ତୁ 82 ବର୍ଷରେ ରାସ୍ତାରେ ଶୀତ ରାତିରେ ନା ତାଙ୍କ ସ୍ତ୍ରୀଙ୍କର ଅତ୍ୟାଚାରରେ ଆସିକିରି ବୁଲି ବୁଲି ମରିଯାଇଛନ୍ତି। ଆଉ ପୁରୁଷ ସ୍ତ୍ରୀର ଯୋଉ ବିବାହର ଯୋଉ ମାନେ ବିଭ୍ରାଟ ନା ଏଟା ଆମେ ସମସ୍ତେ ଅନୁଭବ କରିଛନ୍ତି, ତା କେତେ ଜଳା ଯନ୍ତ୍ରଣା ଆମ ସେ ଭିତରେ ସୃଷ୍ଟି କରେ, ଶେଷରେ ମୃତ୍ୟୁରେ ମଧ୍ୟ ପହଞ୍ଚିଯାଇଥିଲେ। ଆପଣ ଏମିତି ବହୁ ବଡ ବଡ ଲୋକ ଆମେ ତାକୁ ଲକ୍ଷ୍ୟ କରି ଦେଖିଛୁ, ଆମେ ତାକୁ ହିସାବ କରିପାରିବାନି ଯେ କେତେ କଣ ଏମିତି କଣ ହେଇଥିଲା ବୋଲି, ଏସବୁ କେବଳ ହେଲା ଏ ବିବାହ ପଛରେ ଥିବା ଯୋଉ ବିଭ୍ରାଟ, ତାର ଆଉ କିଛି କାରଣ ନୁହେଁ। ବହୁ ମନୁଷ୍ୟ କଣ ମଧ୍ୟ ଦେଖିଛୁ ଆମେ ଅନେକ କଥା ଅବତାରଣା କରିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ଆମ ଠାକୁର ମଧ୍ୟ ବହୁ କଥା ଅବତାରଣା କରିଛନ୍ତି, ସେ ଠାକୁର ଯେମିତି କିଛି କଥା ବିବାହ ସମ୍ପର୍କରେ କହିନାହାନ୍ତି ତା ମଧ୍ୟ ନୁହେଁ, ଠାକୁର କହୁଛନ୍ତି ନାରୀ ଆଉ ପୁରୁଷର ବୈଶିଷ୍ଟ୍ୟକୁ ନାକଚ କରେ ହଲିକତ ବିଦ୍ୟାବାନ, ଶିଖିବା ଶିଖିବାକୁ ଯାଇ ସାଜିଲୁ ଥୁଣ୍ଟା ଜୀବନ ସାପଟି କରିଲୁ ମ୍ଲାନ। ଆଜି ବୈଶିଷ୍ଟ୍ୟ ଆରାମ ହେଇଛୁ ନା, ପୁରୁଷ ତାର ବୈଶିଷ୍ଟ୍ୟ ଅଛି ନା ନାରୀ ତାର ବୈଶିଷ୍ଟ୍ୟ ଅଛି। ବୈଶିଷ୍ଟ୍ୟ କହିଲେ ଜଣେ ଲୋକ ଥରେ ମତେ କହିଲା ସତ୍ସଙ୍ଗ ଗୋଟେ ଉତ୍ସବରେ ଆଲୋଚନା କରୁଥିଲି, କହିଲେ ଆଜ୍ଞା ଆପଣ ସତ୍ସଙ୍ଗରେ ବେଶୀ ବର୍ଣ୍ଣାଶ୍ରମ ବେଶୀ ବୈଶିଷ୍ଟ୍ୟ ଏଇସବୁ ଶବ୍ଦ ଗୁଡା କୁହନ୍ତି, ମୁଁ କହିଲି ଆଜ୍ଞା ସେଇ ତ କଥା, ଯୋଉ ବିଶେଷ ଗୁଣ ନେଇକି ଆମେ ଜନ୍ମ ହେଇଛୁ ସୃଷ୍ଟିରେ, ପୁରୁଷ ହଉ ବା ନାରୀ ହଉ, ବ୍ୟକ୍ତି ବ୍ୟକ୍ତିଠାରୁ ପ୍ରତ୍ୟେକଟି ବ୍ୟକ୍ତି ସାଙ୍ଗରେ କୋଉ ବ୍ୟକ୍ତିର ମିଶେ ନାହିଁ, ବିଶେଷ ଏକ ଗୁଣବତ୍ତା ଦେଇକି ଆମେ ସୃଷ୍ଟି ହେଇଛୁ, ଏତେ ମଣିଷ ସାରା ବିଶ୍ୱରେ 780 କୋଟି ମଣିଷ କହିଥିଲେ, ଆଜି 800 କୋଟି ହେଇଗଲାଣି, 800 କୋଟି ମଣିଷ, ତା ଭିତରେ କେହି କାହା ସାଙ୍ଗରେ ମିଶନ୍ତି ନାହିଁ, ଇଏ କେବଳ ବୈଶିଷ୍ଟ୍ୟର ତଫାତ, ଯଦିଓ କିଏ କାହା ବୋଲି ଦେଖିବାକୁ ହେଇଥିଲେ ମଧ୍ୟ ସେମାନେ କିନ୍ତୁ ପରସ୍ପର ତାଙ୍କର ରୁଚି ତାଙ୍କର ଅଭିବୋଧ ତାଙ୍କର ନିଷ୍ଠା ତାଙ୍କର ଚିନ୍ତାଧାରା ତାଙ୍କର ଚେତନା ଏସବୁ ନା କୌଣସି ଜାଗାରେ ଗୋଟେ ଅଲଗା କିନ୍ତୁ ରହିଛି। ଆଉ ଏଇ ବୈଶିଷ୍ଟ୍ୟକୁ ଯେତେବେଳେ ଆମେ ନାକଚ କରିଛୁ, ପୁରୁଷ ଭାବୁଛି କଣ ମାନେ ମୁଁ ପୁରୁଷ ଆଜି ନାରୀର ବୈଶିଷ୍ଟ୍ୟ ନେଇକି ସେ ବୈଶିଷ୍ଟ୍ୟ ଚେଷ୍ଟା କରୁଛି, ନାରୀ ଭାବୁଛି ଆଜି ପୁରୁଷ ସାଙ୍ଗରେ ମୋର ସମାନ ହେଇଛି, ସେଦିନ ପରମ ଦୟାଲ ଶ୍ରୀ ଠାକୁର ପାଇଁ କଥା ଆଲୋଚନା ଚାଲିଥିଲା, ଠାକୁର କହୁଛନ୍ତି ନାରୀ ଜାଗରଣ କଥା ପେପରରେ ବାହାରିଥାଏ, ଠାକୁର ପାଖରେ ପଢା ହଉଛି ପେପରଟା, ଠାକୁର କହିଲେ ଏ କଣ କହିଲେ ନା ନାରୀ ପୁରୁଷ ସମାନ, ଭାଇଟି ପଚାରୁଛି ଠାକୁର ସମାନ କେମିତି ହବ ମୁଁ ବୁଝିପାରୁନି, ଠାକୁର କହିଲେ କେମିତି ହବ ସେଟା ଠିକ କଥା କେମିତି ହବ ମୁଁ ବି ବୁଝିପାରୁନି, ନା ଠାକୁର ସେମାନେ ତ ନାରୀର ମାନେ ଶାରୀରିକ ଗଠନ ନାରୀର ଚିନ୍ତା ମାନେ ଚେତନା ସ୍ତର ଯାହା ପୁରୁଷର ଚିନ୍ତା ଚେତନା ସ୍ତର ଅଲଗା, ନାରୀର ଶାରୀରିକ ଗଠନ ଯାହା ସ୍ତ୍ରୀର ଶାରୀରିକ ଗଠନ ଅଲଗା, ସେମାନେ ସମାନ ହେବେ କେମିତି, ଠାକୁର କହୁଛନ୍ତି ହଁ ସମାନ ଏଇ କ୍ଷେତ୍ରରେ ଯେ ସମାନ ମାନରେ ସେମାନେ ସମାନ, ନା ନାରୀ ବଡ ନା ପୁରୁଷ ବଡ, ନାରୀ ତାର ବୈଶିଷ୍ଟ୍ୟରେ ବଡ ପୁରୁଷ ତାର ବୈଶିଷ୍ଟ୍ୟରେ ବଡ, ତେଣୁ କହିଲେ ବୈଶିଷ୍ଟ୍ୟବାନ ସମସ୍ତେ କିନ୍ତୁ ନିଜ ବୈଶିଷ୍ଟ୍ୟରେ ସମସ୍ତେ ବଡ, ପରିପୂରକ ଯେଉଁମାନେ କିନ୍ତୁ ମାନ୍ୟରେ କିନ୍ତୁ ସେମାନେ ଦୃଢ଼, ଏଇ ବୈଶିଷ୍ଟ୍ୟକୁ ନାକଚ କରି ହେଲେ ଯୋଉ ତାଙ୍କୁ ଯୋଉ ବାଣୀଟି କହୁଥିଲେ ହେଲିଗତ ବିଦ୍ୟାବାନ, ବୈଶିଷ୍ଟ୍ୟକୁ ନାକଚ କରିଦେଲେ, ତେଣୁ କହିଲେ ନାରୀ ପାବେ ପୁରୁଷ ଚଲା ପୁରୁଷ ନାରୀର ମତନ, ପାଗଲା କଥାର ଫୋକଲା ମାନେ ଦୁଇରେ ଏତେ ମରଣ, ନାରୀ କ୍ଷେତ୍ରରେ ଶ୍ରେଷ୍ଠ ନାରୀ ଧାତ୍ରୀ ପାତ୍ରୀ ମାତା ସେ, ପୁରୁଷ କିନ୍ତୁ ପୁରୁଷ ଧାଏ ଗୌରବ ଗୁରୁ ଉଲ୍ଲାସେ, ପୁରୁଷ ତାର ବୈଶିଷ୍ଟ୍ୟରେ ବଡ, ପୁରୁଷ ଗୋଟେ ବିଶେଷ ଗୁଣ ଦେଇ ଜନ୍ମ ଦିଆଯାଇଛି, ପୁରୁଧାତୁରୁ ଆସିଛି ଯାହାର ଥିଲା ପୂରଣ କରିବ, ସେ ବହି ଜୀବନର ସମ୍ରାଟ, ଆଉ ନାରୀ ହଉଛି କଣ ନାରଦିତି ନାରୀ ଯିଏ ପାଳନ କରିବ ପୋଷଣ କରିବ, ନାରୀ ଚରିଷ୍ଣୁ ପୁରୁଷ ସ୍ଥାନୁ, ତାଙ୍କର ଏମିତି ଅନେକ ଅନେକ କଥା ତାଙ୍କୁ କହିଛନ୍ତି। ଅତଏବ ଯେତେବେଳେ ଆମର ପୁରୁଷ ଆଉ ନାରୀ ତାର ବୈଶିଷ୍ଟ୍ୟକୁ କ୍ଷୁର୍ଣ୍ଣ କରିଦେଲା ସେତିକି ବେଳେ କିନ୍ତୁ କଣ ହେଲା ଏଇ ବିବାହ ବିଭ୍ରାଟ ସୃଷ୍ଟି ହେଇଗଲା।
ଯଦିଓ ଶାସ୍ତ୍ର ପୁରାଣରେ ବହୁ ବିବାହ କଥା ଲେଖାଯାଇଛି, ବିବାହ 8 ପ୍ରକାରର ଅଛି, ଦୈବ ଆର୍ଷ ପ୍ରାଜାପତ୍ୟ ଗଣପତ୍ୟ ଗାନ୍ଧର୍ବ ଆସୁର ରାକ୍ଷସ ପିଶାଚ ତାମସିକ, ଏମିତି ଅନେକ ବିବାହଟା ଆମେ ସମସ୍ତେ ବିବାହ ସମ୍ପର୍କରେ ଶାସ୍ତ୍ର ପୁରାଣରେ ବହୁ କଥା ଲେଖା ବି ଯାଇଛି। ସେଇ କଥା ଠାକୁର ମଧ୍ୟ ଆଲୋଚନା କରିଛନ୍ତି। ବ୍ରାହ୍ମ ବିବାହ କାହାକୁ କୁହନ୍ତି ବୋଲି ଠାକୁର ସ୍ପଷ୍ଟ ଭାବରେ ସରଳ ଉକ୍ତି କହିଛନ୍ତି। ବ୍ରାହ୍ମ ବିବାହ ଯୋଉ ଅଛି 8ଟା ବିବାହ ଅଛି, ଠାକୁର କହିଲେ ବ୍ରାହ୍ମ ବିବାହଟା ସେଇ ବିବାହ ଯୋଉ ବିବାହ କଣ ହୁଏ ନା, କନ୍ୟା ପିତାଟା କନ୍ୟାରକୁ ଉପଯୁକ୍ତ ବରକୁ ଯୋଗାଡ କରିକି ତାକୁ ବିବାହ ଦିଅନ୍ତି ଆନୁଷ୍ଠାନିକ ଭାବରେ। ଏଇଟା ହଉଛି ବ୍ରାହ୍ମ ବିବାହ, ସହଜ ଭାବେ ଠାକୁର କହିଦେଲେ। ଶାସ୍ତ୍ରରେ ବହୁ ଶ୍ଳୋକ ଅଛି, ମାନେ ମନୁଷ୍ୟ ସହିତ ବହୁ କଥା ଲେଖାହେଇଛି। କିନ୍ତୁ ଦୈବ ବିବାହ କୋଉଟା ନା, ଗୁରୁ ବା ଋଷିଙ୍କୁ କଥା ଦେଇ ଯୋଉ ବିବାହ କରାଯାଇଥାଏ ସେକୁ ଆଜିକାଲି ଚାଲିନି। ସିଏ ଆଉ ଆର୍ଷ ବିବାହଟା କଣ ନା, ମୁନି ଋଷିଙ୍କ ସହିତ ଯୋଉ ବିବାହ ହୁଏ, ମୁନି ଋଷିଙ୍କୁ ମଧ୍ୟ ସାଧାରଣ ମାନେ ଲୋକ ବାହା ହେଇଛନ୍ତି, ସାଧାରଣ ନାରୀ ବାହା ହେଇଛନ୍ତି, ମୁନିକୁ ବାହା ହେଇନଥିଲେ କୈବର୍ତ୍ତ କନ୍ୟା ଆପଣ ଜାଣିନାହାନ୍ତି ସମସ୍ତେ, ପରାଶର ଋଷି ଯୋଉ ଯିଏ କୁହୁଡ଼ି କରି ପକେଇଥିଲେ, ଏଟା ଥିଲା କଣ ନା ଆର୍ଷ ବିବାହ। ଆଉ ଗୋଟେ ଆମେ ସମସ୍ତେ ଆଜି ବିବାହ ଯୋଉ ବିବାହ ପ୍ରଚଳିତ ହେଇଛି ସେଟା କଣ ନା ପ୍ରଜାପତ୍ୟ ବିବାହ, ଯୋଉଠି କଣ ହୁଏ ନା ବର କନ୍ୟାକୁ ପ୍ରସ୍ତାବ ଦେଇକିରି, କନ୍ୟା ଘରୁ ପ୍ରସ୍ତାବ ଆସେ କିମ୍ବା ବର ଘରୁ ପ୍ରସ୍ତାବ ଯାଏ ମାନେ ଗୁରୁଜନ ମାନଙ୍କ ଦ୍ୱାରା, ଆଉ ସେ ପ୍ରସ୍ତାବକୁ ନେଇକିରି ବିଭିନ୍ନ ପ୍ରକାର ଦିଗକୁ ଲକ୍ଷ୍ୟ କରିକିରି ଯୋଉ ବିବାହଟା ହୁଏ ତାକୁ କୁହାଯାଏ ପ୍ରଜାପତ୍ୟ ବିବାହ। ଆମେ ଯୋଉ ବିବାହରେ ଆଜି ପ୍ରଚଳିତ ଆମେ ହେଇଛୁ ସେଥିପାଇଁ ଲେଖାଯାଏ ଓଂ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ, ଆମେ ଲେଖୁ ଏଥିପାଇଁ। ଆଉ ଗାନ୍ଧର୍ବ ବିବାହ ଗୋଟେ ଅଛି ଠାକୁର, ଯୋଉଟାରେ ପିତା ମାତାଙ୍କର ବିନା ଅନୁମତିରେ ଯୋଉ ପୁଅ ଝିଅ ବିବାହ କରିଯାଆନ୍ତି, ତାଙ୍କ ନିଜ ଇଚ୍ଛା କରିକି ଲଭ୍ ମ୍ୟାରେଜ ଯୋଉଟାକୁ ଆମେ କହୁଛୁ, ସେଟା ହେଲା ଗାନ୍ଧର୍ବ ବିବାହ। ଆସୁର ବିବାହ ମଧ୍ୟ ଠାକୁର କହିଛନ୍ତି, କନ୍ୟାକୁ ଯୋଉ କିଣି ଆଣିକିରି ପଇସା ଦେଇ କିଛି କିଣି ଆଣିଲି, ଧନୀ ଲୋକ କିଣି ଆଣିଲା, ବିବାହ କରିବାକୁ ଆସୁର ବିବାହ କୁହାଯାଏ। ଆଉ ରାକ୍ଷସ ପିଶାଚ କୋଉଟା ନା, ଅପହରଣ କରିକି ନେଇ ଆସନ୍ତି, ଜୋର ଜବରଦସ୍ତ କରିକି ଅପହରଣ କରିକି ଯୋଉ କନ୍ୟାକୁ ନିଶା ଖୁଆଇ ଦେଇକିରି ନେଇ ଆସିଥାନ୍ତି, ନେଇ ଆସି ବିବାହ କରାଯାଏ, ସେଟା କୁହାଯାଏ କଣ ନା ରାକ୍ଷସ ଓ ପିଶାଚ ବିବାହ। ଆଉ ତାମସିକ ବିବାହ କୋଉଟା, ଯୋଉଟା ଆଜିକାଲି ମଧ୍ୟ ବହୁ ଭାବରେ ପାଶ୍ଚାତ୍ୟ ସଭ୍ୟତାରେ ଚାଲିଛି, ଆପଣ ତାକୁ ନିଜେ ବିଚାର କରି ଦେଖିବେ। ଠାକୁର କହୁଛନ୍ତି ଆନୁଷ୍ଠାନିକ ଭାବେ ଯୋଉ ବିବାହ ନ କରିକିରି ଏକାଠି ରହିବାର ଯୋଉ ଭାବନା ବା ଚିନ୍ତାଧାରା, ଲିଭ୍ ଇନ୍ ଦ କଥା, ଏକା ସାଙ୍ଗରେ ରହିବା ବିବାହ କରିବା ନାହିଁ, ନା କୋର୍ଟରେ ନା କଚେରୀରେ ନା ମନ୍ଦିରରେ ନା ହଉଛି କୌଣସି ବେଦୀରେ ବିବାହ କରିବା ନାହିଁ, କିନ୍ତୁ ଏକାଠି ରହିବା, ଲିଭ୍ ଇନ୍ ଦ କଥା ପାଶ୍ଚାତ୍ୟରେ ବହୁତ କଥା ହେଇଛି। କିନ୍ତୁ ସାମାଜିକ ସାଂସ୍କୃତିକ ଦୃଷ୍ଟିକୋଣରୁ ଏଟା ଗୋଟେ ନିଚ୍ଚସ୍ତରୀୟ ବିବାହ, ନିଚ୍ଚସ୍ତରୀୟ ସମ୍ପର୍କ। ଆମ ଦେଶରେ ଏଇ ସଭ୍ୟତାଟା ଆସ୍ତେ ଆସ୍ତେ ବଢି ବଢି ଯାଉଛି, ଆପଣ ଲକ୍ଷ୍ୟ କରୁଥିବେ, ଟିକେ ମେଟ୍ରୋପଲିଟାନ ସିଟି ମାନଙ୍କୁ ଯାଆନ୍ତୁ, ସନ୍ଧ୍ୟାବେଳେ ଆପଣ ରାସ୍ତାଘାଟରେ ଦେଖିପାରିବେନି, ସେମାନଙ୍କର ମିଳନର ଯୋଉ କଥା ଗୁଡା ସବୁ ଦେଖୁଥିବେ ଆପଣ, ଯୋଉମାନେ ଯୋଉଭଳି ଭାବରେ ଜୀବନକୁ ବ୍ୟବସ୍ଥା କରି ଚାଲିଛନ୍ତି, ଆମର ଗୋଟେ ବ୍ୟକ୍ତିଗତ ସୁଖ ମାନେ ସୁଖ ସ୍ୱଚ୍ଛନ୍ଦ ବିଚାର କଲାବେଳେ ପାଶ୍ଚାତ୍ୟରେ କଣ ହୁଏ, ତାର ବ୍ୟକ୍ତିଗତ ସୁଖକୁ ଆମେ କଣ କରନ୍ତି, ଯେ ଆମ ଆମର ବ୍ୟକ୍ତିଗତ ସୁଖ ଗୌଣ, ମୋର ପରିବାର କଣ, ମୋର ପରିବେଶ କଣ, ମୋର ବଂଶ କଣ, ବଂଶ ବୁନିଆଦ କଣ, ପରିପରା କଣ, ଚିନ୍ତା କଲାବେଳେ ସେମାନେ କଣ କରନ୍ତି, ବ୍ୟକ୍ତିଗତ ସୁଖ, ଆରେ ଲିଭ୍ ଇନ୍ ମାନେ କଣ, ସଂସାରରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବ ମନ। ଆମେ ଆମେ ତାହେଲେ ଗୋଟିଏ ସ୍ତ୍ରୀକୁ ନେଇ, ଗୋଟିଏ ସ୍ତ୍ରୀ ବା ଗୋଟେ ସ୍ୱାମୀକୁ ନେଇକିରି ସାରାଟି ଜୀବନ କଟେଇବାକୁ ଚେଷ୍ଟା କରନ୍ତି, ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନେ କଣ କରନ୍ତି, ପ୍ରତି 5 ବର୍ଷ 3 ବର୍ଷ 2 ବର୍ଷରେ ମଧ୍ୟ ସେମାନେ ପାର୍ଟନର ଲାଇଫ ପାର୍ଟନରକୁ ଚେଞ୍ଜ କରନ୍ତି। ଆମେ ଯୋଉ ସେବା ମାନେ ସାମାଜିକ ସ୍ୱୀକୃତି ଦେଇକିରି ବିବାହ କଲାବେଳେ ସେମାନେ କଣ କରନ୍ତି, ସେମାନେ ସେସବୁ କିଛି ନାହିଁ, ପରସ୍ପର କଥା ହେଇଗଲେ ବିବାହ ହେଇଗଲା, କିଛି ଅସୁବିଧା ନାହିଁ। ଏଇ ଯୋଉ ପ୍ରକାରର ଆଜି ପାଶ୍ଚାତ୍ୟ ସଭ୍ୟତାର ଦିନକୁ ଦିନ ଆମ ପାଖରେ ଆଜି ପହଞ୍ଚି ଯାଇଛି, ଠାକୁର କହୁଛନ୍ତି ସେଇଟା ହିଁ ହଉଛି ବିରାଟ କଥା, ଯୋଉଟା ଯାହା ଭିତରେ ଦେଇକିରି ତୁମେ ବିବାହର ମାନେ ରାସ୍ତାଟା ପାଇବ କୋଉଠି, ଖୋଜିବ କୋଉଠି। ସେଥିରେ ଠାକୁର କହୁଛନ୍ତି ବିବାହ କରିବା ପୂର୍ବରୁ ବହୁ ଭାବରେ ଅନ୍ତତଃ ଚିନ୍ତା କର, ଯାହା ଦେଇକି ତୁମର ଜୀବନ ଆଉ ବିବାହ ଖେଳନା ଭାବନି, ଯୋଉ କଥା କହୁଥିଲେ ଠାକୁର, ଜୀବନ ଆଉ ଜନନ ଜଡିତ ଅଛି, ତାପରେ ବିବାହ କଣ କରିବାକୁ ପଡିବ। ତାପରେ ସୁନ୍ଦର ବାଣୀ ଭିତରେ ଠାକୁର କଥା କହିଛନ୍ତି, କହିଲେ ବିବାହ ବ୍ୟାପାରରେ ସବୁର ଆଗେ ବର୍ଣ୍ଣର ହିସାବ କରିବୁ, ତା ସାଥିରେ ବଂଶଟିକୁ ବେଶ ବିଚାରି ଦେଖିବୁ, ବଂଶ ଦେଖି ଶ୍ରଦ୍ଧା ହେଲେ ସ୍ୱାସ୍ଥ୍ୟ ଦେଖିବୁ କିପରି ତାର, ତା ସାଥିରେ ତୁ ପରଖି ନେବୁ ସ୍ୱଭାବ ଅଭ୍ୟାସ ବ୍ୟବହାର, ଏସବୁର ସୁସଙ୍ଗତି ମିଳି ହିଁ ଯଦି ଯାଏ, ବିଦ୍ୟା ଦେଖିବୁ ନଜର କରି କର୍ମର ଓଜନ ତାଏ, ପାରସ୍ପର ଯେ ଏଗୁଡିକ ସବୁ ମିଳିଗଲେ ବିବାହ, ଦେଖିବୁ ପ୍ରାୟ ଠକିବୁ କମ ମରିବୁ ନାହିଁ ଅବସାଦେ, ଠାକୁର ବାଣୀଟା କହିଛନ୍ତି। ତେଣୁ ଏଇ ଯୋଉ ବିବାହ ଶବ୍ଦଗତ ଅର୍ଥ ଠାକୁର ନେଇ କହୁଛନ୍ତି ବି ପୂର୍ବକ ବହ ଧାତୁରୁ ଆସିଛି, ଯାହାର ଅର୍ଥ ବିଶାଳ ଭାବରେ ବହନ କରି ଚାଲିବା, ବହନ କରିବ କିଏ, ବିବାହ କରେ କିଏ, ବିବାହ କରେ ନାରୀ, ବହନ ମାନେ ନାରୀ ବହନ କରିବ କଣ, ତା ସ୍ୱାମୀକି ମୁଣ୍ଡରେ ମୁଣ୍ଡେଇକି ବୁଲିବ ନା ଶାଶୁ ଶ୍ୱଶୁର ମୁଣ୍ଡରେ ମୁଣ୍ଡେଇକି ବୁଲିବ, ତାଙ୍କର ଯୋଉ କୃଷ୍ଟି ବେଳେ ଯେତେବେଳେ କିନ୍ତୁ ପୁରୁଷ ଛୁଟି ବୈଷ୍ଟ ପଥେ ନେଇ ଜଗତ ପରିବେଶ, ସ୍ତ୍ରୀ ଓ ତେମନି ସ୍ୱାମୀ ବହନେ ମାନିବ ଚାଲି ଏକ ଆଦେଶ, ଏ ଯଥା ନା ହୁଏ ଆବୁଲ ତାବୁଲ ଘୂର୍ଣ୍ଣି ଘରେ ହତେଇ ଥାକେ କ୍ଷୟ। ସେତିକି ବେଳେ ବିଚାର କରିବ ଯେତେବେଳେ ପୁରୁଷ ଆଉ ସ୍ତ୍ରୀ ସେମାନଙ୍କର ଗୋଟିଏ ଆଦର୍ଶ ଥିବ,
ଆଉ ତାରି ଭିତରେ ଦେଇକିରି କିନ୍ତୁ ଆସିବ କ'ଣ ନା ସୁସନ୍ତାନ ସମ୍ଭବ ନହେଲେ କିଛି ଅସୁବିଧା ଆଉ କୋଉଠି ରାସ୍ତା ହିଁ ନାହିଁ ସେଥିରେ କୁହାଯାଏ ସନ୍ତାନ ସୃଷ୍ଟି କରାଯାଉ ବିବାହରୁ ଆସେ ବିବାହ ଭିତରେ ଦେଇକିରି ଏ ସମତାନିକ ଭାବ ଆସେ ଆଉ ସମତାନିକ ଭାବ ଆସିବ ସେମାନଙ୍କୁ ଉଭୟଙ୍କର ଯଦି ସେମ୍ ଗୋଟିଏ ଆଦର୍ଶ ଥିବ ତାକୁ କହିଛନ୍ତି ଯେ ପୁରୁଷ ଚାଲିବ ଇଷ୍ଟପଥେ ନେଇ ଜଗତ ପରିବେଶ ଏ ଯୋଗତ ବାଣୀଟି ଆପଣ କହୁଥିଲେ ସ୍ତ୍ରୀ ଓ ତେମନି ସ୍ୱାମୀ ବହନେ ମାନିବ ଚାଲି ଏକ ଆଦେଶ ଏ ଯଥା ନା ହୁଏ ସ୍ତ୍ରୀ ତା ବାଟରେ ପୁରୁଷ ତା ବାଟରେ ଏଇ ଭିତରେ ସଙ୍ଗତି ଆସେ ନାହିଁ ଏ ଭିତରେ ସେକ୍ସ ଡିସ୍ଟାନ୍ସ ଆସେ ନାହିଁ ଆଉ ସେକ୍ସ ଡିସ୍ଟାନ୍ସ ନ ଆସେ ସେତିକି ବେଳେ କଣ ହୁଏ ନା କୁସନ୍ତାନ ଜନ୍ମ ନିଅନ୍ତି ପରମ ଦୟା ସିଷ୍ଟକୁ ସେଥିପାଇଁ କହୁଛନ୍ତି ଯେ କାହାର ବୋଉ କାହାର ଘରେ ଗେଛେ ହୁଏତ ବିବାହ ହେଇଛି ମାନେ ବୋଉ ତାକୁ ଚାକିରି କରିଛି ପୁଅଟା ଚାକିରି କରିଛି ମୋ ଝିଅଟାକୁ ସେ ଜାଗାରେ ଦେଇଦେଲି ଖାଇବା ପିଇବା ତାର ସୁବିଧା ହବ କିନ୍ତୁ ଦେଖାଯାଇଛି ପରବର୍ତ୍ତୀ ଅବସ୍ଥାରେ ତାପରେ ସୁନ୍ଦର ବାଣୀ ଭିତରେ କହୁଛନ୍ତି ପୁରୁଷ ପେଲି ଧରଲ ନା ମନ ବିଏ କରଲି ତବୁ ପୁରୁଷ ପେଲି ଧରଲ ନା ମନ ବିଏ କରଲି ତବୁ ପରାକ୍ରମହୀନ ବୃତ୍ତି ଜାଲେ ହଲି ଜବୁ ଥବୁ ମନରେ ବରଣ ହଲନାରେ ତୋର ବରଣ କରିଲି ଶରୀରଟା ନିଲାଜ କପଟ ବେକୁ ଚଲେ ଜ୍ୱାଲିଏ ଦେଲି ସଂସାରଟା କପଟ ଟାନରେ ଲାଇ ଦିଏ ତୁଇ କରଲି ଯେମନ ଘୋରାଲୋ ପାପ ଅନ୍ୟକେ ତୁଇ ମାରିଲି ଯେମନ ସହିତ ହବେ ଜ୍ୱଳନ୍ତ ତାପରେ କହୁଛନ୍ତି ଯେମିତି ମାନେ ଏଇ କପଟ ଟାନରେ ଲାଇ ଦେଇକିରି ମାନେ ଅର୍ଥାତ ମନର ମିଳନ ହେଲା ନାହିଁ ଖାଲି ଦେହ ମାନେ ହେଲା କଣ ଦେହର ମିଳନ ହେଇଗଲା ଦେହର କ୍ଷୁଦା ମେଣ୍ଟିଗଲା ତାକୁ କହିଲେ ଏଇଟା ହେଲା ନାହିଁ ୟାରି ଭିତରେ ଦେଇକିରି କଣ ଏ ଯୋଉ କପଟ ଚାଲ ତୁମକୁ ଭାରି ଭଲ ପାଏ କିନ୍ତୁ ଅନ୍ତର ଭିତରେ ଆଉ କୋଉ ଚିନ୍ତା ଅଛି ପରମଦାସ ଶ୍ରୀ ଠାକୁର କହୁଛନ୍ତି ୟା ଭିତରେ ଦେଇକିରି କେତେବେଳେ ସୁସନ୍ତାନ ଆସେ ନାହିଁ ତାକୁ କହିଲେ ଫ୍ୟୁଜନ ଲାଇଫ ଟା ଭଲ ସନ୍ତାନ ଆସେ କୋଉଠି ନା ଦି ଫ୍ୟୁଜନ ଲାଇଫ ଦାଟ ଇଭଲ୍ଭସ ଇନ୍ ଟୁ ବିଙ୍ଗ ୱିଥ ରେସ୍ପନ୍ସିଭ ବିକମିଂ ଇଟ୍ସ ଲାଇଫ ଲାଇଫ ଟା ଜୀବନଟା ସେଇଟା ସ୍ୱାମୀ ସ୍ତ୍ରୀ ଶାସ୍ତ୍ର ଲେଖାଯାଇନି ପିତାମାତା ଯୁଗ୍ମ କାଳେ ବିହିଜା ଲେଖିଛି କପାଳେ ଏଇ ଯୋଉ କଥାଟା ଅତଏବ ଏଇ ଜନ୍ମ ସମୟରେ ପରସ୍ପରଙ୍କର ପରସ୍ପର ପ୍ରତି ଯୋଉ ଭାବଭୂମି ଚିନ୍ତାଧାରା ଯୋଉ ଥାଏ ସେଇଟା କିନ୍ତୁ ବାସ୍ତବିକ ସନ୍ତାନ ରୂପରେ ଆସେ ସନ୍ତାନର ବୈଶିଷ୍ଟ୍ୟ ଭାବରେ ଧରି ଆସେ କିନ୍ତୁ ଶିଶୁ ଠାକୁର କହିଲେ ଏଟା ବିଜ୍ଞାନ ସମ୍ମତ ଏଟା ସୃଷ୍ଟିର ନିୟମ ତୁମେ ତାକୁ ଅବମାନନ କରିପାର କିଛି ଆପତ୍ତି ନାହିଁ ସେଇଭଳି ଭାବରେ ଆଜି ଯେମିତି ଅବସ୍ଥା ହେଇଛି ଆମେ ଯୋଉ ପିଲା ଜନ୍ମ ଦେଇଛୁ ପରମଦାର ଶିଶୁ ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି ଆଉ ଗୋଟେ ବାଣୀ ଭିତରେ ସୁସନ୍ତାନ କେମିତି ଜନ୍ମ ନିଏ ସେ ପ୍ରସଙ୍ଗରେ କଥା ସମୟ ହେଇଗଲାଣି କଥା ପଡ଼ୁନି ଖାଲି ଏ କଥାରେ ସାରି ଦଉଛି ଠାକୁର କହୁଛନ୍ତି ଠାକୁରଙ୍କ ପାଖ ଜଣେ ମା ଆସିକିରି ମୁଣ୍ଡ ବାଡ଼େଇଲା ସିଏ ମାନେ ବାଲ୍ୟ ବିଧବା କହିଲେ ଠିକ ହବ ତା ପିଲା ପେଟରେ ଗର୍ଭରେ ପିଲାଟି ଥାଏ ସେତେବେଳେ ତା ସ୍ୱାମୀ ମରିଯାଇଛନ୍ତି ତା ପିଲା ଜନ୍ମ ହେଇଛି ବହୁ କଷ୍ଟରେ ସେ ଠାକୁରଙ୍କର ଆଶ୍ରାରେ ରହିଥାଏ ଭାବନାରେ ଏବଂ ତା ଭିତରେ ପିଲାଟି ଜନ୍ମ ହେଇଛି ଆଉ ସେ ପିଲାଟି ମଧ୍ୟ ପାଠଶାଳ ପଢିକିରି ଇଞ୍ଜିନିୟର ହେଇଛି ତାକୁ ସବୁବେଳେ ସବୁ ତାକୁ ତାକୁ ଠାକୁର ଲକ୍ଷ୍ୟ ରଖିଥାନ୍ତି ଯାଏ କୋଉଠିକି ଠାକୁରଙ୍କ ମାନେ ପ୍ରାର୍ଥନା କରି ଆସି ଠାକୁର ତାକୁ ହଉଛି ସାହାଯ୍ୟ କରନ୍ତି ଏମିତିକି ବିଲାତ ପନ୍ତ ଯାଇଛି ଠାକୁରଙ୍କ ଚେଷ୍ଟାରେ ବିଲାତ ରହିଛି ସବୁବେଳେ ତାର ତାକୁ କେହି ନାହାନ୍ତି ସେ ମାଟି ଆସିକିରି କହେ ସବୁବେଳେ କେହି ନ ପଚାରିବ ନ ପଚାରିବ ମଣିଷ ଯାହାକୁ ଭଲ ପାଏ ତା କଥା କହିବାକୁ ଇଚ୍ଛା ହୁଏ ତ ସେ ଆସି ଠାକୁରଙ୍କ ପାଖରେ ଗପେ ତା ପୁଅ କଥା ଗପେ ଏଇ ସମୟ ଦିନେ ଗପୁଛି ମାନେ ସବୁବେଳେ ଗପେ ଦିନେ ଆସିକିରି କାନ୍ଦିକି ଆଖି ଲାଲ ପଡ଼ିଯାଇଛି ଆଜି ଠାକୁରଙ୍କ ପାଖରେ ମୁଣ୍ଡ ପିଟି ଦଉଛି ଠାକୁର ମୁଁ ଆପଣଙ୍କର କି ଦୋଷ କରିଥିଲି ମତେ ଆପଣ ଏ ଦଣ୍ଡ କାହିଁକି ଦେଲେ ଠାକୁର କହିଲେ ଧର ଧର ତା ମୁଣ୍ଡ ଫାଟିଯିବ ଏ ତତେ ମୁଁ କଣ ଦଣ୍ଡ ଦେଲି ନା ଠାକୁର ଆପଣ ନୁହଁ ତା ଆଉ କିଏ ଆରେ ତୋ ପୁଅଟା ପାଇଁ ଇଞ୍ଜିନିୟର ଆଜି ତୋର ଆଉ ହବ ନା କଣ ଚିନ୍ତା କଣ ନା ଠାକୁର ସେ ସାଙ୍ଗେ ସାଙ୍ଗେ ମାଟି କାନ୍ଦିକି କହୁଛି ତାକୁ ସେଇ ପୋଡ଼ା ମୁହା ଇଞ୍ଜିନିୟରଟା ନା କଣ ନା ଠାକୁର ଆପଣ ଜାଣିଛନ୍ତି ସେ ଏଇ 3 ମାସ ତଳେ କୋଉଠି ତା ଆମେରିକାରେ ତାର ହଉଛି ଗୋଟେ ସାହି ବାଣୀକି ବାହା ହେଇକି ରହିଗଲାଣି ମୁଁ ତା ସାଙ୍ଗ ପାଖରୁ ଖବର ପାଇଲି ଠାକୁର ମୁଁ କି ଦୋଷ କରିଥିଲି କୁହନ୍ତୁ ମୋର ଗୋଟିଏ ବୋଲି ଏକ ବଳା ବିଶ୍ଳେଷଣ ହାତୀ କାନରେ ବିଛିକି ତାକୁ ମଣିଷ କରିଥିଲି ତାକୁ ଆପଣଙ୍କ ଦୟା କୋଣାକୁ ପାଥେୟ କରିକିରି ଆଉ ସେ ବିବାହ କଲା ମତେ ଜଣେଇଲାନି ଠାକୁର କୋଉ ମା ମନ ସହିବ କହିଲେ କାନ୍ଦିବିନି କଣ କରିବି ଠାକୁର କାହିଁକି ମତେ ଆପଣ ଏ ଦଣ୍ଡ ଦେଲେ ଆରେ ମୁଁ କଣ ଦଣ୍ଡ ଦେଲି ତୋ ପୁଅ ନା ନା ହଁ ଠାକୁର ମୋରି ପୁଅ ଏଇ ପୋଡ଼ା ଗର୍ଭରୁ ଜନ୍ମ ହେଇଛି ନା ସାର୍ ଠିକ ଅଛି ମୁଁ କହିବି କାହିଁକି ଏମିତି ହେଲା ବୋଲି ତୁ ଆଗେ କହ ତୁ କଣ ଭାବୁଛୁ ମା ହିସାବରେ ଯେ କଣ ପାଇଁ ଏମିତି ହେଲା ବୋଲି ସାଙ୍ଗେ ସାଙ୍ଗେ ମାଆଟା କଣ କରୁଛି ଆମେମାନେ ଯାହା କରିଥାନ୍ତେ ଆମେମାନେ ଯାହା କହିଥାନ୍ତେ ସେ ମାଆଟା ବି ସେଇଆ କହିଛି ଆଖି ପଛି ଦେଇକି କହୁଛି ଠାକୁର ଆମେ ଜନ୍ମ ଦେଇଛି ବୋଲିକି ଆମେ କର୍ମ ଦେଇଛି ମୁଁ ଜନ୍ମ ଦେଇଛି ବୋଲି କଣ କର୍ମ ଦେଇଛି ଆମେ ସମସ୍ତେ କୁହନ୍ତୁନି ନୀତି ବିଧି କିଛି ନ ମାନିକିରି ଆମେ ଯାହା ଇଚ୍ଛା ତା ମନକୁ ଆସିକି ସନ୍ତାନ ଚର୍ଯ୍ୟା କରୁ ସଂସାର ଚଳେଇ ଚାଲୁ ଯେତେବେଳେ ଠକି ଯାଉ ସେତେବେଳେ କଣ କରୁ ନା ଭାଗ୍ୟରେ ଥିଲା ଏଇଟା କହୁ ସେ ମାଆଟି କହୁଛି ଠାକୁର ମୁଁ ଜନ୍ମ ଦେଇଛି ବୋଲି କଣ କର୍ମ ଦେଇଛି ଠାକୁର କହିଲେ ଏଠୁ ଜୋରରେ ବଲ ଜୋରରେ କମ କମ କାନରେ କମ ଶୁଣୁଛି ମାଆଟି ଆହୁରି ଜୋରରେ କହୁଛି ଠାକୁର ଆମେ ଜନ୍ମ ଦେଇଛି ବୋଲି କି କର୍ମ ଦେଇଛି ସେ ଯେତିକି ଜୋରରେ କହୁଛି ଠାକୁର ତାଠୁ ଆହୁରି ଚଢା ଗଳାରେ କହୁଛନ୍ତି ଶୁଣ ତୁମରା ସାଲା ଜନ୍ମ ଦିଏ ଜାଣ ନା ଶୁଧୁ କର୍ମଟା ଦିଏଛ ଭଲ ପିଲା କେମିତି ଜନ୍ମ ଦିଆଯାଏ ତୁମେ ଜାଣିନାହଁ ତେଣୁ ଖରାପ ପିଲା ଜନ୍ମ ଦେଇଛ ଆଉ ଖରାପ ପିଲାଟା ଖରାପ କର୍ମ କରିବ ତାର ଫଳ ଖରାପ ହବ କିନ୍ତୁ ସେ ଫଳ ତୁମେ ଚାହ ନାହିଁ ଲେଖିକି ରଖ କୋଉ ମା ପେଟରେ ଦେବତା ଜନ୍ମ ନିଏ ସୁପ୍ରଜନନ କଥାଟା ଅଛି ତ ତାପରେ ଗୋଟିଏ ବାଣୀ ଭିତରେ ତାର ଚରମ ସମାଧାନ ଦେଇଗଲେ ତାପରେ କହିଲେ ବୈଶିଷ୍ଟ୍ୟ ଉଦ୍ଦାମ ଯହିଁ ଅବାଧ ଆଦାନ
उद्बुध आदर्शा नति स्त्री पुरुष एक ही रति इष्ट उद्बोधने करे उभे आत्मदान एपरी स्थल मूर्त हुंति भगवान आमर नीतिपति आगुआन पुरुष जहाँ वैशिष्ट्य स्त्री जहाँ वैशिष्ट्य से वैशिष्ट्य उद्दाम होते से वैशिष्ट्य बास्तव स्फुरण घटित से भितर वैशिष्ट्य माफिक चिंता चलन चरित्र बाजार व्यवहार सब ठीक है पुरुष तार वैशिष्ट्य बड़ स्त्री तार वैशिष्ट्य बड़ एवं से वैशिष्ट्य को लेकर से माने एक मान इष्ट वेदी वेदी मूले पादपीठ तले समवेत हो जिते बेले परस्पर मिलित होती से बेले भितर देकर से परम सत्ता जन्म ही नहीं थाए से दिन परम दयाल श्री श्री ठाकुर जन्म आविर्भाव घटना जो चली भाद्र मास आम जानी ना ठाकुर मानते आविर्भाव पूर्व प्रसंग आम जानी ना कौन परम पूज्यवासी श्री बड़दा आविर्भाव समय कथा पुरुषोत्तम सारा सृष्टिर मालिक जीए ताको दीर्घ नौ मास समय लगी परम पूज्यवासी श्री बड़दा आने अतए सुसंतान एकमात्र रास्ता है कौन जे पुरुष कौन पुरुष तो कौन कै स्त्री कौन कर मालूम ना ठाकुर पचारे मुझे ठाकुर पचारती अरे बापा माँ कौन करती बापा कौन दिखती माँ कौन दिखती छुआ बापा माँ को देखिए आसे कई किसी कही पारना ठाकुर कहते बापा दिखती धी प्रकृति धातु जोगाए माँ विषदृश मिलन हेले कुपकात छुआ ए सृष्टि से जी जहाँ दिटा कथा रही गोटे टेंडेन्सी गोटे टेम्परामेंट टेंडेन्सी आसे बापा पाखु टेम्परामेंट आसे माँ पाखु बापा पाखु गुणवत्ता टेंडेन्सी मैं टू बी कौन है मानते कौन संभाव्यता अच्छी आ संभाव्यता के माँ मापी दिए ठाकुर माँ मापी दिए बोली माँ ना ये बाप माँ का जब ये बोध न थाए ताहले किंतु परस्पर जो आवेग टाण भितर देकरी भल पाया भितर देकरी संतान को आसिबो केमि संतान पाखु अतए परम दयाल श्री श्री ठाकुर चाहती समस्ते किंतु से एक आदर्श आम अच्छा ठाकुर ठाकुर को लेकर जी आम प्रकृत में दाम्पत्य जीवन को बहुत करने को चाहूँ ताही हम वास्तविक सुप्रजन करवा जहाँ आज सत्संग जगत में देखा जा सत्संग जगत में देखा जामें बहु भाव अनुभव कर दुनिया बाहर जो वे वार्ड अच्छा पे सत्संगी पर पिला मान कथा अनेकटा कितना एक्जाम्पल आईपाई श्री श्री ठाकुर कहते जन्म मानने जन्म कले जो माँ हुए नहीं ठाकुर बाणी देना सब जे खाली जन्म कले तो माँ ही जाए नहीं कि वास्तव भाव सन्तान चर्या दरकार कि भाव स्वामी निष्ठा जमी आज देखा जाए कौन सतान मान प्रति पे माँ मैंने क्षमा कर आक्षेप कर ठाकुर कथा माँ मैंने सतान प्रति जिते जत्नशील स्वामी प्रति कितु नुहत ठाकुर कहते सी गोटे बढ़िया बाणी ठाकुर देते स्वामी चे सतान चर्याए जारा पागल से मे देर भाग्य बेताल सतान देर रे नागल अतए आसतु आम मैंने कितु परम दयाल श्री ठाकुर समस्त किसी कही कथा गुड़ी से अनुसार बहुत करवा से अनुसार आम मानक से नीति नियम मान चलो ताही वास्तव बहार सार्थकता सुप्रजन आने एकमात्र रास्ता आउ ठाकुर से कहे गोटे जन्म मान ही जमी उठा उपादान संगति जो संगति जीवन उत्स व्यक्त हुई हुए व्यक्ति व्यक्त जार अंतर अच्छी स्पंदना जो स्पंदना जगह तोले आने जीवन नंदना यही भाइब्रेसन से भल पाइबार भाइब्रेसन टाक सृष्टि कर नवा जहाँ कि सन्तान भितर आसो आने सुजातक परिशेष समस्त शांति स्वस्ति सुदीर्घ जीवन कामना कर मोर वक्तव्य जय गुरु।